ମଥାରେ ସିନ୍ଦୁର ଦେଲି ଆଉ କୋଳରେ ଛୁଆଟେ ଦେଲି ହେଲେ ଆଜି ମୁଁ ନିଜେ ତାକୁ କ୍ଷୀର ଦଉଛି ଓଡ଼ିଶାରୁ ସାଇକେଲ ଆସିଲି ତ ଘସି କଣା ହେଇଯାଇଛି ଏକ୍ସକ୍ୟୁଜ୍ ସାର୍ ସାର୍ ଆମେ ଆସିଥିଲୁ କନ୍ଦାଗୋଡ଼ା .com ଆପଣ ଅଶୋକବାବୁ ତ ହଁ ମୁଁ ଲୋକ ନଥିଲେ କାନ୍ଦିବୁ ପ୍ଲସ୍ ନଣ୍ଡା ହବୁ ସେଥିପାଇଁ ଆମ ୱେବସାଇଟ୍ ନାଁ କନ୍ଦାଗୋଡ଼ା .com ଆସନ୍ତୁ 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 ଆଚ୍ଛା ଇଏ କିଏ ଏଇଟା କିଏ ବେ ବଡ଼ ଯାଇଛି ଆମଠୁ ବହୁତ କାନ୍ଦୁଛି।